ପାଞ୍ଚର ଜାଗାଟା ଆମର ଥିଲା ସେଠି ସେମାନେ ପାର୍କ କରିବା ପାଇଁ ଆମକୁ କହିଲେ ତମେ ହେଠିକି ଯାଇପାରିବନି, ଆମେ ହେଠି ପାର୍କ କରିବୁ। ଆଉ ଆମେ 200 ଲୋକ ଆମେ ଏଠି ଘର କରିବୁ, ପାର୍କ କରିବୁ, 200 ଲୋକ ଏଠି ଲୋକ ରଖିକିରି ଆମେ କାମ କରିବୁ। ସେଠୁ ଆମେ ମାନେ ସବୁ ପ୍ରତିବାଦ କରିବାରୁ ଜାଗା ଯାଇକିରି ଏବେ ଆମେ ରଖିଛୁ। ସେଠି ସେଠି ପାର୍କ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ଜମି? ସେଟା ହେଉଛି ସାର, ସେଟା ହେଉଛି କ'ଣ ଗୋଚର ଜାଗା। ଯଦି ଗୋଚର ଜାଗା ଅଛି ଆମର ତ କେଣେ ଲାସ୍ ପୁଡ଼ିବାକୁ ବି ନାହିଁ। ଇଏ ସେ ମୁଣ୍ଡରୁ ହେ ମୁଣ୍ଡରୁ ନେଉଥିଲେ 40 ଏକର ନା 25 ଏକର ଏମିତି ଆଉ ନେଉଥିଲେ, ସବୁ ବାଉଣ୍ଡରୀ ବୁଲାଉଥିଲେ। ହେଇଦିନ ମନ୍ତ୍ରୀ ଯାଇଥିଲା ଫିତା ପରଫୁଲ କ'ଣ କାଟିବାକୁ, ମୁଁ ହେ ଆମେ 10 ଜଣ ଲୋକ ଯାଇକିନି ତଡ଼ିକିନି ତଡ଼ିଲି, ବାଡ଼େଇ ପିଟିବି ଠେଙ୍ଗା ଧରିକିନି ଯାଇଥିଲି। ହଁ ମୁଁ ନିଜେ ଆଉ ମୋ ସାଙ୍ଗ ଆଉ 8-9 ଜଣ ଯାଇଥିଲେ ତଡ଼ି ନେଲି ଯେ କାଥର କେ ସିଏ ମୁଣ୍ଡ ଅଛି। ଆମେ ହେ ସଡ଼କ ଯୋଉଠି ଓଭରବ୍ରିଜ୍ ହେଉଛି ହେଇଠୁ ସେ ଗାଡ଼ି ବୁଲେଇକିନି ଧରିକିନି ପଳେଇଲା। କାହିଁକି ଆମେ ସବୁ କୁକା କରିକି ମାଇକି ନା ଆଣ୍ଡ୍ରା ପକେଇନୁ, ସବୁ ଯାଇକିନି ବାଡ଼େଇବା ତଳେ ଯେତେବେଳେ ଫିତା କାଟିବାକୁ କହିଲା, କହିଲୁ ଫିତା କାଟିବୁ ବୋଲି ହାତଟା ହାଣିଦେବୁ, ହାଣିଦେଲେ କହିଲା ବେଳକୁ ସେ ଆଉ କିଛି ନ କହିନି, ଗାଡ଼ି ପଳେଇଲା। ଯେତେ ତାର ଆଡ଼େ କର୍ମଚାରୀ ଥିଲେ ସେମାନେ ବି ସବୁ ପଳେଇଲେ, ଆମ ନାଁରେ କେସ୍ ବି ସିଏ ଦେଇଛନ୍ତି। ବିଜେପିର ନେତା ବି ଅଛନ୍ତି ଆଜ୍ଞା, ଆପଣଙ୍କ ଦଳ କ୍ରେଡିଟ୍ ନେଇଯିବ ବୋଲି ଏଠି ବ୍ରିଜ୍ ବି ହେଇପାରିବନି। ଏଠି ଯେଉଁ ବ୍ରିଜ୍ଟା କାମାକ୍ଷାନ ବାଇସିଙ୍ଗା ଗ୍ରାମର ଆବଶ୍ୟକତା ଥିଲା, ଏଠି ଜନସାଧାରଣ ବହୁତ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଲେ। ବ୍ରିଜ୍ ପାଖକୁ ନହେଲେ ଯିବା, ଏଇଠି ବ୍ରିଜ୍ ପାଖଟା ତ ବ୍ରିଜ୍ ପାଖକୁ ଯାଇ ଆସନ୍ତୁ, ଆପଣ କୁହନ୍ତୁ ଆସନ୍ତୁ ଟିକେ ବ୍ରିଜ୍ ପାଖକୁ ଦେଖେଇବା କେମିତି ଅସୁବିଧା ହେଉଥିଲା ଆପଣମାନଙ୍କର ଆଉ କେମିତି ଆକ୍ସିଡେଣ୍ଟ ହେଉଥିଲା, ଆସନ୍ତୁ। ଏଠି ଅନେକ ଆକ୍ସିଡେଣ୍ଟ ହେଇଗଲା ପରେ, ଅନେକ ଦୁର୍ଘଟଣା ହେଇଗଲା ପରେ, ଲୋକଙ୍କର ଗୋଡ଼ ହାତ ଭାଙ୍ଗିବା ମୃତ୍ୟୁ ସହିତ ପଡ଼ିଲା ପରେ ଜନସାଧାରଣ ଇଚ୍ଛା କଲେ ଏଠି ଗୋଟେ ବ୍ରିଜ୍ କରିବା ପାଇଁ, ଏବଂ ଏ କଥାଟା ନେଇକରି ମନ୍ତ୍ରୀଙ୍କ ପାଖରେ, କାମାକ୍ଷାନଗର ବିଧାୟକ ମନ୍ତ୍ରୀଙ୍କ ପାଖରେ ଉତ୍ଥାପନ କରିଥିଲେ। ଏହା ଯଥେଷ୍ଟ ବୋଧେ ବର୍ଷ ତଳେ କହିଲା ପରେ ମନ୍ତ୍ରୀ ସମସ୍ତଙ୍କୁ କହିଲେ ଯେ ଆପଣଙ୍କ ଗାଁରୁ ଯଦି 500 ଲୋକ ମରିଯାଆନ୍ତି ବି ଏଠି ବ୍ରିଜ୍ ହେଇପାରିବ ନାହିଁ। ତାପରେ ଲୋକ ଗାଁର ବାଇଶା ଗାଁର ଶତକଡ଼ା 90% ଲୋକ ଯାଇକି ପହଞ୍ଚିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖକୁ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ। ସିଏ କହିଲା ପରେ ସିଏ ତାଙ୍କୁ ଆଶ୍ୱସ୍ତି ଦେଲେ ଯେ ନାହିଁ, ସେଠି ସେଠି ଓଭରବ୍ରିଜ୍ ହେବ, ଏବଂ ବର୍ତ୍ତମାନ ସେ ବ୍ରିଜ୍ କାମ ଆରମ୍ଭ ହେଇଗଲା କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟା, ଧର୍ମେନ୍ଦ୍ର ମୋଦିଙ୍କ ଚେଷ୍ଟାରେ ସେ ଆସିକି ଏଟାକୁ ଏହାର ବର୍ତ୍ତମାନ କାମ ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରିବେ ବର୍ତ୍ତମାନ କଳ ଜେସି ମେସିନ୍ ଫେସିନ୍ ସବୁ ଲାଗିଛି, କାମ ଆରମ୍ଭ ହୋଇଛି ଏବଂ ସେଟା ହେବ। ଏ ବ୍ରିଜ୍ରେ କ'ଣ ପ୍ରମୁଖ ସମସ୍ୟା କ'ଣ ହେଉଥିଲା? ବ୍ରିଜ୍ର ପ୍ରମୁଖ ସମସ୍ୟା ଥିଲା ଆମର ସମସ୍ତ ପ୍ରକାର ସରକାରୀ ସ୍କୁଲ, ଅନୁଷ୍ଠାନ, କ୍ଲବ, ପଞ୍ଚାୟତ ସବୁ ବାଇସିଙ୍ଗଟା ଦୁଇ ଭାଗେ, ମଝିରେ 53 ରାଜ ଯେଉଁ ରାଜପଥ ଯାଇଛି, ତେଣୁ ଦୁଇ ଭାଗରେ ରହିବା ଦ୍ୱାରା ଏପଟରେ 50% ଆମର ଘର, ସେପଟରେ 50%, ତେଣୁ ମଝିରେ ବ୍ରିଜ୍ ଯେଉଁ ରାସ୍ତାଟା ଗଲା ଆମେ ଅକ୍ୱାର୍ଡ଼ ଫିଲ୍ କଲୁ, ଆମେ ଯାଇପାରିଲୁନି ପ୍ରକୃତରେ ଅପୋଜିଟ୍କୁ, ସେପଟେ ସବୁ ସ୍କୁଲ ଫୁଲ ସେପଟେ ସବୁ ସେପଟରେ, ଏପଟରେ କିଛି ନାହିଁ ସେପଟେ। ହଁ ଏପଟେ ଏପଟରେ କ'ଣ କ'ଣ ଅଛି? ସେପଟରେ ଗାଁର ଅଧା, ଏପଟରେ ଗାଁର ଅଧା, ସେପଟେ ବି ଅଧା ଅଛି ଅଧା, କିନ୍ତୁ ସେ ଅଧାରେ ପଞ୍ଚାୟତ, ସ୍କୁଲ ଆଉ ମନ୍ଦିର ସବୁ ଜିନିଷ ସେପଟେ ରହିଲା, ମାନେ ମୋଷ୍ଟ ଅଫ୍ ଦି ଟାଇମ୍ ଏପଟ ସେପଟେ ଯିବା, ଏପଟ ସେପଟେ ଯିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ଆଜ୍ଞା, 25 ଖଣ୍ଡ ଗାଁର ଲୋକ ଏଇ ଛକ ବାଟ ଦେଇ କାମାହାନର କ୍ରସ୍ କରିବେ। ଆଚ୍ଛା, 25 ଖଣ୍ଡ 25 ଖଣ୍ଡ ଗାଁର ଲୋକ, ଏବଂ ସେପଟରେ ମଧ୍ୟ 20 ଖଣ୍ଡ ଗାଁର ଲୋକ, ଏଭଳିକି 40-50 ଖଣ୍ଡ ଗାଁର ଲୋକ ଏଇ ଛକ ଉପରେ ନିର୍ଭର କରେ। ଏଇ କଥା, ଏଇ ପଏଣ୍ଟ ଗୁଡ଼ାକ ଆମେ ଆଜ୍ଞା ଲାଷ୍ଟରେ ହାରାସ ଯେତେବେଳେ ହେଲୁ, ଆବେଦନ କଲୁ ହାଇକୋର୍ଟରେ, ହାଇକୋର୍ଟ ଡିସିସନ୍ ଦେଲା ୱିଦିନ୍ 1 ମନ୍ଥ ୟାର ଶୀଘ୍ର ନିଅ ଟେକ୍ନିକାଲ ମୁଡ୍, ନଚେତ ନାହିଁ ଆମେ ପୁଣି ଫର୍ଦର ଆକ୍ସନ୍ ନେବୁ। ତେଣୁ ସେ ହାଇକୋର୍ଟକୁ ର ଡିସିସନ୍କୁ ନେଇକରି ଆମେ ସବ୍ କଲେକ୍ଟର ପାଖରେ ପହଞ୍ଚେଇଲୁ, ଆଇଆଇସିଙ୍କ ପାଖରେ ପହଞ୍ଚେଇଲୁ, ସେଥିପାଇଁ ସେ ଆମକୁ ଗୋଟେ କମିଟି ଡାକିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।